ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ମଞ୍ଜା ପକୁଡ଼ି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ପୂର୍ବରୁ ଲୁଣ ଦେଇ ସିଝା ହୋଇଥିବା ମଞ୍ଜା, କଞ୍ଚା ଲଙ୍କା, ଗୋଟା ଜିରା, ଲୁଣ, ହଳଦୀ, ଛୋଟ କଟା ହୋଇଥିବା ପିଆଜ, ଲଙ୍କା ଗୁଣ୍ଡ, ବେସନ, ଚାଉଳ ଗୁଣ୍ଡ ଓ ତେଲ। ପ୍ରଥମେ ମଞ୍ଜାରେ ବେସନ, ଅଳ୍ପ ଚାଉଳ ଗୁଣ୍ଡ, ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା ଦେବା। ଏହାକୁ ଭଲ ଭାବେ ଚକଟି ନେବା। ଏହିପରି ଭାବେ ମଞ୍ଜାକୁ ଗୋଳାଇ ନେବା। ଏବେ ପକୁଡ଼ି ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲାଣି, ଏବେ ଆମେ ପକୁଡ଼ି ଛାଣିବା। ଏହାକୁ ଧିମା ଆଞ୍ଚରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଣି ନେବା। ଗୋଟେ ସାଇଡ଼୍ ହେଇ ଆସିଲେ ଆର ସାଇଡ଼୍ ଲେଉଟାଇ ଦେବା। ଏହାକୁ ଭଲ ଭାବେ ଛାଣି ନେବା। ଏବେ ଆମର ପକୁଡ଼ି ପ୍ରସ୍ତୁତ ହୋଇଗଲାଣି, ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମଞ୍ଜା ପକୁଡ଼ି। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.